କଂସ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଦୃଶ୍ୟ ଦେଖୁଛନ୍ତି। ଏହା ହେଉଛି ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ବାଲିଝରା ସନ୍ତୋଷୀ ନଗରରେ ଥିବା ଜରାଶ୍ରମର ଦୃଶ୍ୟ, ଯାହାକି ନିଜର ଜନ୍ମ କଲା ପିଲାମାନେ ପର କରିଦେବା ପରେ ପର ପୁଅମାନଙ୍କୁ ଏମାନେ କରିଛନ୍ତି ନିଜର। ମୋର ଯେଉଁ ଆଶ୍ରମରେ ପୁଅମାନେ, ମୋ ବାପାମାନେ ଅଛନ୍ତି, ବହୁତ ସୁଖରେ ଶାନ୍ତିରେ ଆମକୁ ରଖିଛନ୍ତି। ଆମେ ଖୁବ୍ ଭଲରେ ଅଛୁ। ଆଉ ଏଇ କରୋନା ସାହସେ ଟିକେ ତାଙ୍କର କୋଉଠି ଯାଇ ଆସି ପାରୁନାହାନ୍ତି, ଟିକେ ଯାହା ଯେମିତିକି, ତଥାପି ଆମେ ଚଳୁଛୁ। କୌଣସି କଥାର ଅଭାବ ନାହିଁ। ବହୁତ ସୁଖରେ ଅଛି ମୋ ପୁଅମାନେ। ଆପଣଙ୍କର କେତେ ପୁଅ? ମୋର ଦୁଇଟି ପୁଅ, ଝିଅଟିଏ। ସେମାନେ କ'ଣ କରୁଛନ୍ତି? ବଡ଼ ପୁଅ ସେ ତାର ମଦୁଆ ଗଞ୍ଜାରିଆ, ସେ ବାହାର କରିଦେଲା। ସେ ବଡ଼ ବୋଉ ଘରୁ ବାହାର କରିଦେଲା। ଆପଣଙ୍କର କ'ଣ କ'ଣ ଅସୁବିଧା କଲେ? ହଁ ବାପା। ଅସୁବିଧା କ'ଣ ପୁଅମାନେ? ଅସୁବିଧା ଆପଣଙ୍କର? ଘରେ ମୋତେ ଭାରି ହଇରାଣ କଲେ। ଖାଇବା ପିଇବା ସବୁଥିରେ ମୋତେ ହଇରାଣ କଲେ। ମୁଁ ସହ୍ୟ ନ କରିପାରି ମୁଁ ସେଠୁ ଜଣଙ୍କଠୁ ଠିକଣା ସବୁ ନେଇକିରି ମୁଁ ଆସି ପହଞ୍ଚି ଦେଇଛି। ମୋ ବାପା ଯାଇକିରି ଆଣିକି, ସନ୍ତୋଷ ବାପା ମୋତେ ଯାଇକିରି ଆଣିକି ଆଇଲେ। ତେଣୁ ଏଠାରେ ବର୍ତ୍ତମାନ ପ୍ରାୟ 30ରୁ ଅଧିକ ବୃଦ୍ଧ ବୃଦ୍ଧା ରହୁଛନ୍ତି। ସେମାନଙ୍କ ଦୁଃଖ ଭରା କଥା ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବନି। ଦେଖନ୍ତୁ, କିଏ ଠିକ୍ ସେ ଚାଲିପାରୁନାହାନ୍ତି ତ କିଏ ଠିକ୍ ସେ କଥା କହିପାରୁନାହାନ୍ତି, ଆଉ କେତେଜଣ ଅଛନ୍ତି ତାଙ୍କର ମୁଣ୍ଡ ଠିକ୍ ସେ କାମ କରୁନାହିଁ, ଯାହାକି ଏମାନଙ୍କୁ ଦେଖିଲେ ଲାଗୁଛି ଏମାନେ ବୃଦ୍ଧ ନା ଗୋଟିଏ ଗୋଟିଏ ଛୋଟ ଛୁଆ। କିନ୍ତୁ ଏହି ମଣିଷ ଜୀବନ୍ତ ଭଗବାନମାନଙ୍କୁ ଗୋଡ଼ରେ ଆଡ଼େଇ ଦେଇ ପଥର ପ୍ରତିମା ଆଗରେ ମୁଣ୍ଡ ବାଡ଼େଇଥାନ୍ତି। ଏମିତିକି ଯେଉଁ ବାପା ମା ମାନେ ସନ୍ତାନଟିଏ ପାଇଁ ଦିଅଁ ଦେବତାଙ୍କ ପାଖରେ ଲକ୍ଷ୍ୟ ମାନସିକ କରିଥାନ୍ତି, ନିଜର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ ସନ୍ତାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥାନ୍ତି ଏବଂ ନିଜ ପେଟକୁ ନ ଦେଖି ନିଜ ସନ୍ତାନର ପାଟି ସ୍ୱାଦକୁ ଦେଖିଥାନ୍ତି, କିନ୍ତୁ ସେହି ବାପା ମା ବୃଦ୍ଧା ଅବସ୍ଥାରେ ନିଜ ପେଟ ଚାଖଣ୍ଡେ ପାଇଁ ହନ୍ତସନ୍ତ ଆଖି ଲୁହକୁ ଆଖିରେ ମାରି ଚାହିଁ ରହିଛନ୍ତି ଯମଦ୍ୱାରକୁ। କଥାରେ କୁହନ୍ତି, ମଣିଷ ବୃଦ୍ଧ ହୋଇଗଲେ ଛୋଟ ପିଲାଙ୍କ ସାଙ୍ଗରେ ସମାନ ହୋଇଯାଆନ୍ତି। ଯାହାକି ଯେଉଁ ବାପା ମା ଦିନେ ଛୋଟ ଶିଶୁଟିଏ ପାଇଁ ତାଙ୍କ ଜୀବନ ଅନେକ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରିଥାନ୍ତି, ସେହି ଶିଶୁଟିଏ ଆଜି ବଡ଼ ହୋଇ ଦୁନିଆ ଦେଖିବା ପରେ ବୃଦ୍ଧ ବାପା ମାଙ୍କୁ ପର କରି ନିଜ ଖୁସି ସାଉଁଟିବା ପାଇଁ ଲାଗିଯାଆନ୍ତି। ଏହିପରି ଅବହେଳିତ ବୃଦ୍ଧ ବୃଦ୍ଧାଙ୍କ ପାଇଁ 2016 ମସିହାରେ ଚାରିଜଣ ବନ୍ଧୁ ଜଗନ୍ନାଥ ବେହେରା, ମଙ୍ଗୁଳି ଚରଣ ମଲ୍ଲିକ, ସନ୍ତୋଷ ବେହେରା ଓ ନାରାୟଣ ଜେନା ମିଳିତ ଭାବେ ଏହି ଜରାଶ୍ରମକୁ ଆରମ୍ଭ କରିଥିଲେ। ତେବେ 2015 ମସିହାରୁ ପ୍ରାୟ 7ରୁ 8 ଜଣଙ୍କୁ ନେଇ ସେମାନେ ବିଶ୍ୱର ଟୁର୍ଣ୍ଣାମେଣ୍ଟ ପଡ଼ିଆ ନିକଟରେ ଗୋଟିଏ ଭଡ଼ାଘର ନେଇ ରଖି ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କର ସେବା ଶୁଶ୍ରୂଷା ଆରମ୍ଭ କରିଥିଲେ। ଏପରିକି ସେଠାରେ 4 ମାସ ଚାଲିବା ପରେ ଅସୁବିଧା ହେବାରୁ ସ୍ୱର୍ଗତ ଶଙ୍ଖନାଥ ବେହେରାଙ୍କୁ ଏ ବିଷୟରେ ଜଣାଇଥିଲେ। ତେଣୁ ଶ୍ରୀ ବେହେରା ତାଙ୍କ ଦୁଃଖ ସହି ନପାରି ସନ୍ତୋଷୀ ନଗରରେ ତାଙ୍କ ନାମରେ ଥିବା କିଛି ଘରକୁ ରହିବା ପାଇଁ ଦେଇଥିଲେ। ତେବେ ସେହି ଜାଗାରେ ମା ସନ୍ତୋଷୀଙ୍କ ମନ୍ଦିର ଥିବାରୁ ଏହି ଜରାଶ୍ରମର ନାମ ମା ସନ୍ତୋଷୀ ଜରାଶ୍ରମ ନାମରେ ନାମିତ କରାଗଲା। ଅନ୍ୟପଟେ ଏହି ଜରାଶ୍ରମକୁ ପରିଚାଳିତ କରିବା ପାଇଁ ବହୁ ବାଧାବିଘ୍ନ ଦେଇ ଗତି କରୁଥିବା ବେଳେ ନିଜ ଘରଠାରୁ ଦୂରେଇ ରହିବାକୁ ପଡ଼ିଛି। ତଥାପି ସେମାନେ ନିଜର ଆନ୍ତରିକତା, ପ୍ରଚେଷ୍ଟା ଓ ଅକ୍ଳାନ୍ତ ପରିଶ୍ରମ ବଳରେ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଜରାଶ୍ରମକୁ ଚଳେଇ ଆସୁଛନ୍ତି ଏବଂ ଏହି ବୟସ୍କ ବାପା ମାଙ୍କ ମୁହଁରେ ହସ ଫୁଟାଇ ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି କେତେଜଣ ଅଚିହ୍ନା ଅଜଣା ବ୍ୟକ୍ତିମାନଙ୍କ ସହିତ ବୃଦ୍ଧ ବୃଦ୍ଧାମାନେ ରହିପାରୁଛନ୍ତି, ତାହେଲେ ନିଜ ଜନ୍ମ କରିଥିବା ପୁଅ ଝିଅମାନେ କାହିଁକି ରଖିପାରୁନାହାନ୍ତି? ଏପରିକି ଏହି ସହୃଦୟ ବ୍ୟକ୍ତିମାନେ ଏତେ ସେବା ଓ ଭଲ ପାଇବା ଦେଉଛନ୍ତି ଯେ ସେମାନେ ଏଠାରୁ ଛାଡ଼ିକି ଯିବା ପାଇଁ କୁଆଡ଼େ ପ୍ରସ୍ତୁତ ନୁହନ୍ତି। ତେଣୁ ସମସ୍ତ ପୁଅ ଝିଅମାନଙ୍କୁ ଅନୁରୋଧ, ସେମାନେ ନିଜର ଜନ୍ମ କଲା ବାପା ମାଙ୍କ ପ୍ରତି ସଠିକ୍ ଯତ୍ନ ନିଅନ୍ତୁ। ସେତେବେଳେ ସାର୍, ଆମ ପାଖରେ କିଛି ସମ୍ବଳ ନଥିଲା। ତେଣୁ ଆମେ ଯେତେବେଳେ ଚିନ୍ତା କଲୁ ଗୋଟେ ବୃଦ୍ଧାଶ୍ରମ କରିବା ପାଇଁ, କେମିତି କରିବା, କ'ଣ କରିବା, ଏରିଆରେ ବହୁତ ଗୁଡ଼ିଏ ଘର ଦେଖିଲୁ। ଆମେ ଗୋଟେ ବିଶ୍ୱାଳୀରେ ଗୋଟେ ବାବୁଙ୍କର ଘର ଠିକ୍ କଲୁ। ସେଠି ପ୍ରଥମେ ଲୋକମାନଙ୍କୁ ଆଗେ ନିଡି ଲୋକ କେଉଁଠି ଅଛନ୍ତି ଆଗେ ଆମେ ଦେଖିଲୁ। ଦେଖିଲା ପରେ 8 ଜଣ ଲୋକଙ୍କୁ ନେଇକି ଆମେ ଆରମ୍ଭ କଲୁ। ଆଉ ସେତେବେଳେ ଆମ ପାଖରେ ଗୋଟେ ଟଙ୍କା ନଥିଲା। ଘରୁ ବି କିଛି ଚାଉଳ ଆଣିକିରି ସେମାନଙ୍କୁ ଖାଇବାକୁ ଦେବା, ଆଉ ଏ ଯେଉଁ ଆଇରନ୍ ଟ୍ରକ୍ ପାଖରେ ଠିଆ ହେଇକି 10 ଟଙ୍କା ଲେଖା ମାଗିବା, ପୋଲିସଙ୍କର ଲାଠି ପାହାର, ମାନେ ବାଡ଼େଇ ନାହାନ୍ତି ଯଦିଓ ବି ସେମାନେ ଆମକୁ ଧରିକି ନେଇଛନ୍ତି। ଆମେ ଆମ ଦୁଃଖ କଥା କହିଛୁ, ସାର୍, କ'ଣ କରିବୁ, ଏମିତି ଏରିଆରେ ତ ଆମ ପାଖରେ କିଛି ସମ୍ବଳ ନାହିଁ। ନିରାଶ୍ରୟ ଲୋକଙ୍କ ପାଇଁ ଟିକେ ଆମେ ସେବା କରିବା ପାଇଁ ଲୋକଙ୍କୁ ରଖିକିରି ନିରାଶ୍ରୟ ଲୋକଙ୍କୁ ଆମେ ଖାଇବା ପାଇଁ ଆମକୁ କେଉଁଠୁ ଆଣିବୁ ସାର୍? ନା, ଆଉ ସେମାନେ ଆମକୁ ଗୋଟେ କଥା ବତେଇଲେ। ସନ୍ତୋଷ ବୋଲି ଜଣେ ସନ୍ତୋଷ ନାୟକ ଥିଲେ, ସେ ଲକ୍ ଥାନାରେ ଆଇସି। ସେ କହିଲେ ତ ଆପଣ ବିଚ୍ରେ ମାଗନ୍ତୁନି, ମଝିରେ ମାଗନ୍ତୁନି, ଆପଣ ଟାଙ୍କି ଯେଉଁ କଣ୍ଟା ପାଖରେ ପନିକିରେ ରହିକି ଯିଏ ଯାହା ଦେଉଛନ୍ତି ନିଅନ୍ତୁ। ପଦବୀ ସାର୍, ସେଇ ଦିନଠାରୁ ଆଉ 4 ବର୍ଷ ସାର୍ ଆଜିକି ହେଇଗଲା। ଆଉ ଲୋକ ସଂଖ୍ୟା ବି ୟା ଭିତରେ ବଢ଼ିଗଲେ। ଆମେ ସେଠୁ ଯେତେବେଳେ ବିଶ୍ୱାଳୀରେ କରିଥିଲୁ, ଏଠି ଏମିତି ବାଲିଝରାକୁ ଥରେ ସାର୍ ଆସିଥିଲୁ ଏମିତି କଲେକ୍ସନ୍ କରିବା ପାଇଁ, ଲୋକଙ୍କୁ ଖାଇବା ପାଇଁ। ଏ ଶଙ୍ଖନାଥ ବେହେରା ସାର୍ ଏଇଠି ଥିଲେ, ସେ ଆମକୁ ଗୋଟେ ପ୍ରସ୍ତାବ ଦେଲେ କି ସେଠି କାହିଁକି ଆଉ ଆପଣମାନେ କରୁଛନ୍ତି। ଆମେ ତାଙ୍କୁ ଭେଟିଲୁ। ଆମେ କହିଲୁ, ସାର୍, କ'ଣ କରିବା ଆଜ୍ଞା, ଏମିତି ଆମେ ଗୋଟେ ଆଶ୍ରମ କରୁଛୁ, ଖାଇବା ପାଇଁ ଲୋକଙ୍କ ପାଇଁ ସାହାଯ୍ୟ କରୁଛୁ। ସେଠାରେ ମୁଁ ସାହାଯ୍ୟ କ'ଣ କରିବି? ମୁଁ ତ ଟିକେ ଅସୁବିଧାରେ ହେଇଯାଇଛି। ମୁଁ ଆଉ ଆପଣମାନେ, ମୋର ଏତେ ଗୁଡ଼ାଏ ଘର ଏଇଠି ପଡ଼ିଛି ଫାଙ୍କାରେ, ଆଉ ତୁମେ ଏଇଠି ଆଣିକି ଆଶ୍ରମ ଚଲାଅ। ଆଉ ସେଇ ଦିନଠୁ ଆଜ୍ଞା ଅଦ୍ୟାବଧି ଯେହେତୁ ସନ୍ତୋଷୀ ମନ୍ଦିର ଅଛି, ସନ୍ତୋଷୀ ମାଙ୍କ ନାଁରେ ଆମେ ଆଶ୍ରମଟି ଏଠି ନାମିତ କରି ଚଲାଉଛୁ। ପାରାଦ୍ୱୀପରେ ବହୁତ ସବୁ ଲୋକ ଏମିତି ଯେ ଆଜି ପର୍ଯ୍ୟନ୍ତ ଯଦି ପ୍ରଶାସନ କିଛି ଆମକୁ ମାନେ ଦେଇନି, କିନ୍ତୁ ଏ ସ୍ଥାନୀୟ ଲୋକ ସାର୍ ଏତେ ମହାନ ଅଛନ୍ତି ଯେ ସେଇମାନଙ୍କ ଦାନରେ ଆଜି ପର୍ଯ୍ୟନ୍ତ 30-32 ଲୋକ, 5-6 ଜଣ ଲୋକ ସାର୍ ଏଠି ଡେଥ୍ ହେଲେଣି। ଆଉ ଅଦ୍ୟାବଧି ଯେ ମାର୍କେଟ, ମାଛ ମାର୍କେଟ ଆଉ ପରିବା ମାର୍କେଟ, ଯେଉଁ ମାର୍କେଟ ମାନେ ଆମକୁ ସମସ୍ତେ ଚିହ୍ନିଛନ୍ତି ଯେ ଆମେ ନିରାଶ୍ରୟ ଲୋକଙ୍କ ପାଇଁ, 5-6 ଜଣ ଲୋକ ସାର୍ ଏଠି ଡେଥ୍ ହେଲେଣି। ଆଉ ଅଦ୍ୟାବଧି ଯେ ମାର୍କେଟ, ମାଛ ମାର୍କେଟ ଆଉ ପରିବା ମାର୍କେଟ, ଯେଉଁ ମାର୍କେଟ ମାନେ ଆମକୁ ସମସ୍ତେ ଚିହ୍ନିଛନ୍ତି ଯେ ଆମେ ନିରାଶ୍ରୟ ଲୋକଙ୍କ ପାଇଁ ମାନେ କିଛି ସାହାଯ୍ୟ ପାଇଁ ଯାଉ ବୋଲି। ତେଣୁ ଆଜି ପର୍ଯ୍ୟନ୍ତ 4 ବର୍ଷ କେତେ ମାସ ହେଇଯିବ ସାର୍, 3 ମାସ, ଅଦ୍ୟାବଧି ଲୋକମାନଙ୍କ ପାଇଁ ଏଇ ଏରିଆରୁ ଆମେ କଲେକ୍ସନ୍ କରି ଲୋକମାନଙ୍କୁ ଖାଦ୍ୟପେୟ ଆଉ ମେଡ଼ିସିନ, ବସ୍ତ୍ର ସବୁ ପ୍ରକାର ଦେଇକରି ସ୍ଥାନୀୟ ବନ୍ଧୁମାନେ ବହୁତ ହେଲ୍ପ କରୁଛନ୍ତି। ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ସେମାନେ ବି ମଝିରେ ମଝିରେ ଅନେକ ଭାଇମାନଙ୍କୁ ଏଇଠି ଆଣିକିରି ପହଞ୍ଚେଇଛନ୍ତି। ଆଉ ସେମାନଙ୍କର ସାହାଯ୍ୟ ସହାନୁଭୂତି ଏଇ ଲୋକମାନଙ୍କ ପାଇଁ କେବଳ କରାହେଇଛି। କୁଆଡ଼େ ବେଳୁ ମୁଁ ତ ବ୍ୟୁରୋ ମତେ ରିପୋର୍ଟ, ଶାନ୍ତି ଅଂଶ କରୁଛି। ଟିଭି। ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।